ଓଡ଼ିଆ ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଷ୍ଟେଟ୍ ବ୍ୟାଙ୍କର କୋଟି କୋଟି ଜମାକାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ନିଜର ସର୍ବନିମ୍ନ ବାଲାନ୍ସ ଆବଶ୍ୟକତାକୁ ଉଠାଇ ଦେଇଛି। ପୂର୍ବରୁ ବ୍ୟାଙ୍କ ଧାର୍ଯ୍ୟ କରିଥିବା ସର୍ବନିମ୍ନ ବାଲାନ୍ସ ନ ରହିଲେ ଏଣିକି ଆଉ ଫାଇନ୍ ଦେବାକୁ ପଡ଼ିବନି। ବର୍ତ୍ତମାନ ଥିବା ବ୍ୟବସ୍ଥା ଅନୁସାରେ ସହରାଞ୍ଚଳ ଗ୍ରାହକମାନେ ନିଜର ସଞ୍ଚୟ ଖାତାରେ ସର୍ବନିମ୍ନ 3,000 ଟଙ୍କା, ଅର୍ଦ୍ଧ ସହରାଞ୍ଚଳ ଗ୍ରାହକମାନେ ସର୍ବନିମ୍ନ 2,000 ଟଙ୍କା ଓ ଗ୍ରାମାଞ୍ଚଳ ଗ୍ରାହକମାନେ ସର୍ବନିମ୍ନ 1,000 ଟଙ୍କା ରଖିବା ବାଧ୍ୟତାମୂଳକ। ଏହି ସର୍ବନିମ୍ନ ଜମା ବା ବାଲାନ୍ସ ନ ରହିଲେ ବ୍ୟାଙ୍କ 5 ଟଙ୍କାରୁ ଆରମ୍ଭ କରି 15 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରୁଥିଲା। କିନ୍ତୁ ଏବେ ଏହି ବ୍ୟବସ୍ଥା ଉଠିଯିବା ପରେ ବ୍ୟାଙ୍କରେ ପ୍ରାୟ 41.51 କୋଟି ଗ୍ରାହକ ଉପକୃତ ହୋଇପାରିବେ। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ SMS ଦେୟକୁ ପ୍ରତ୍ୟାହାର କରିନେଇଛି। ଏହି ସମ୍ପର୍କରେ ସୂଚନା ଦେଇ ଷ୍ଟେଟ୍ ବ୍ୟାଙ୍କର ଅଧ୍ୟକ୍ଷ ରଜନୀଶ କୁମାର କହିଛନ୍ତି ଯେ ଏହି ପଦକ୍ଷେପ ବ୍ୟାଙ୍କର କୋଟି କୋଟି ଗ୍ରାହକଙ୍କ ମୁଖରେ ଖୁସି ଆଣିଦେବ ଏବଂ ଏହାଦ୍ୱାରା ସେମାନେ ଅଧିକ ସଶକ୍ତ ହୋଇପାରିବେ। ସାରା ଦେଶରେ ଦେଶର ବୃହତ୍ତମ ବାଣିଜ୍ୟିକ ବ୍ୟାଙ୍କ କୁହାଯାଉଥିବା ଷ୍ଟେଟ୍ ବ୍ୟାଙ୍କର ପ୍ରାୟ 24,000 ଶାଖା ଥିବା ବେଳେ ପ୍ରାୟ 84 କୋଟି ଗ୍ରାହକ ରହିଛନ୍ତି। ଷ୍ଟେଟ୍ ବ୍ୟାଙ୍କର ଏହି ପଦକ୍ଷେପ ପରେ ଅନ୍ୟ ବ୍ୟାଙ୍କମାନେ ମଧ୍ୟ ଏହି ନୀତି ଅନୁସରଣ କରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।